ଅର୍ତଳଠାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାରାଡା ଆନୁକୂଲ୍ୟରେ ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଅର୍ତଳଠାରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ପରିଚାଳନା ଦାୟିତ୍ୱ ପିପିପି ମୋଡ୍ରେ କାରାଡା ସଂସ୍ଥାକୁ ପ୍ରଦାନ କରାଯାଇଥିବା ବେଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ଅର୍ତଳ ସମେତ ଆଖପାଖ ଅଞ୍ଚଳର ପ୍ରାୟ 16,000 ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇପାରିବ ବୋଲି ଜଣାପଡ଼ିଛି। ଏ ଅବସରରେ ରାଜ୍ୟ ସରକାରଙ୍କ ଓଏସ୍ଡି ତଥା ଯୋଜନା ବୋର୍ଡର ସ୍ୱତନ୍ତ୍ର ସଚିବ ସୁଜିତ କୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାବେଳେ ଡକ୍ଟର ଜ୍ୟୋତିଷ ଚନ୍ଦ୍ର ମହାପାତ୍ର, ଭାରପ୍ରାପ୍ତ ସିଡିଏମ୍ଓ ମୁଖ୍ୟ ବକ୍ତା ଭାବେ ତଥା କାରାଡାର ମୁଖ୍ୟ ଉପଦେଷ୍ଟା ଇଞ୍ଜିନିୟର ପ୍ରମୋଦ ପଟ୍ଟନାୟକ ଏବଂ ଓଡ଼ିଶା ଟାଇମ୍ସର ମୁଖ୍ୟ ସମ୍ପାଦକ ନରେନ୍ଦ୍ର ନେଗି ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଉପସ୍ଥିତ ଅତିଥିବୃନ୍ଦ କାରାଡା ସଂସ୍ଥାର ଏହି ସାଧୁ ଉଦ୍ୟମକୁ ପ୍ରଶଂସା କରିବା ସହ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ସୁଚାରୁରୂପେ ପରିଚାଳନା କରିବା ସକାଶେ ସମସ୍ତ ପ୍ରକାର ସୁବିଧା ଏବଂ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡକ୍ଟର ଦଳପତି, ପ୍ରତାପ ବରାଳ, ସୁଭାଷ ମିଶ୍ର, ଅଙ୍କିତ ଜୈନଙ୍କ ସମେତ ଶତାଧିକ ଅଙ୍ଗନୱାଡ଼ି କର୍ମୀ, ଆଶାକର୍ମୀ, ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଉଦ୍ଘାଟନୀ ସମାରୋହଟିକୁ କାରାଡା ସଂସ୍ଥାର ନିର୍ଦ୍ଦେଶକ ସୁଧୀର କୁମାର ପାଢ଼ୀ ପରିଚାଳନା କରିବା ସହିତ ଉପସ୍ଥିତ ଅତିଥି ଏବଂ ଜନସାଧାରଣଙ୍କୁ ସ୍ୱାଗତ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।